ସବୁ ଅପେକ୍ଷାର ଘଟିବ ଅନ୍ତ। ଦୀର୍ଘ ମାସ ପରେ ମାଙ୍କୁ ଦେଖିବା ଆଖି। ଜାନୁଆରୀ 3 ରୁ ଖୋଲିବ ତାରା ତାରିଣୀ ପୀଠ। ଭକ୍ତଙ୍କ ପାଇଁ ଫିଟିବ ମାଙ୍କ ଦ୍ୱାର। ଆସନ୍ତା 3 ତାରିଖରୁ ଖୋଲିବାକୁ ଯାଉଛି ଗଞ୍ଜାମ ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀ। କୋଭିଡ କଟକଣାରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ କିଭଳି ଭକ୍ତମାନେ ମାଙ୍କୁ ଦର୍ଶନ କରିବେ ସେନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି। ଏନେଇ ତାରା ତାରିଣୀ ମନ୍ଦିରର କର୍ମକର୍ତ୍ତା ଏବଂ ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ତେବେ ମନ୍ଦିର ପାହାଡ଼ ଉପରକୁ ଗାଡ଼ି ପ୍ରବେଶ ନିଷିଦ୍ଧ କରାଯାଇଛି। ଏହାସହ କୌଣସି ଲୋକମାନେ ଗହଳି ବଣଭୋଜି ନାଚଗୀତ କରିପାରିବେ ନାହିଁ। ତେବେ ତାରା ତାରିଣୀ ଭଳି ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ମା ତାରା ତାରିଣୀଙ୍କର ଯେଉଁ ମନ୍ଦିର ବନ୍ଦ ଥିଲା କୋଭିଡ଼ ଯୋଗୁଁ, ତାକୁ ଖୋଲିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। 3 ଜାନୁଆରୀ ରବିବାର ଆମେ ମନ୍ଦିର ଖୋଲିବୁ ସକାଳୁ, ଆଉ ଜନସାଧାରଣଙ୍କ ପାଇଁ ଖୋଲାଯିବ। କିଛି ରିଷ୍ଟ୍ରିକ୍ସନ୍ ନାହିଁ, ବଟ୍ ମୁଁ ଅନୁରୋଧ କରୁଛି କି ଲୋକମାନେ ବେଶୀ ଗହଳି କରିବେ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବେ। ହିଲ୍ ଟପ୍ରେ ଆମେ ଭେହିକଲ୍ ଆଲୋ କରୁନାହିଁ, ତଳରେ ବସ୍ ସୁବିଧା ଦିଆଯିବ। ସେ ବସ୍ରୁ ଲୋକ ଆସିବେ ଯିବେ, ତାର ଭାଡ଼ା ଆମେ ଫିକ୍ସ କରୁଛୁ, ଆପଣଙ୍କୁ ଜଣାଇଦେବେ। ଯେହେତୁ ପ୍ରଭୁ ଜଗନ୍ନାଥ ମନ୍ଦିର, ପ୍ରଭୁ ଲିଙ୍ଗରାଜ ମନ୍ଦିର ବି ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମରେ ଯେହେତୁ କୋଭିଡ଼ର ଯେଉଁ ପ୍ରକୋପ ଥିଲା ଏବେ ବହୁତ କମ୍ ହେଇଗଲା, ତ ଏ ସବୁ ସିଚୁଏସନ୍ ସାମ୍ନା ରଖିକି ଆମେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ। କରୋନା ମହାମାରୀ ଯୋଗୁଁ ଦୀର୍ଘ 9 ମାସ ହେଲା ମନ୍ଦିରରେ ଝୁଲୁଛି ତାଲା। କେବଳ ସେବାୟତମାନେ ହିଁ ମନ୍ଦିରକୁ ଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ ନିମନ୍ତେ ଅନୁମତି ଦିଆଯାଉନାହିଁ, ଫଳରେ ସେବାୟତମାନଙ୍କ ସମେତ ସେଠାରେ ଦୋକାନ କରିଥିବା ବେପାରୀ ବି ରୋଜଗାର ନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ କୋଭିଡ୍ ନିୟମ ମାନି ନିଜ ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଦର୍ଶନ କରିବାକୁ କହିଛନ୍ତି ଜିଲ୍ଲାବାସୀ। ଭାବରେ ଯେଉଁ ଭକ୍ତମାନଙ୍କର ଆବେଗ, କେବେ ମାଆଙ୍କ ତାରା ତାରିଣୀଙ୍କର ଦର୍ଶନ କରିବୁ, କେବେ ମାଆଙ୍କର କୃପା ଭିକ୍ଷା ମିଳିବ, ଆମକୁ ଆଶୀର୍ବାଦ ମିଳିବ, ଯେଉଁ ଅପେକ୍ଷା ରଖିଥିଲେ ସମସ୍ତ ଭକ୍ତମାନେ, ଆଜି ତାର ଅନ୍ତ ସମୟ ଘଟିଛି। ଆସନ୍ତା ଜାନୁଆରୀ ମାସ 3 ତାରିଖ ଦିନ ଭଗବତୀ ମା ଆଦିଶକ୍ତିଙ୍କର ଦିବ୍ୟ ଦର୍ଶନ ସମସ୍ତ ଭକ୍ତମାନେ ପାଇପାରିବେ, ଆଶୀର୍ବାଦ ପାଇପାରିବେ। ଏବଂ ନିଜେ ନିଜେ ଭକ୍ତମାନଙ୍କୁ ଆମେ ସେବାୟତ ମାନେ ସମସ୍ତେ ଅନୁରୋଧ କରୁଛୁ, ନିଜେ ନିଜେ ମାସ୍କ ପରିଧାନ କରି ନିଜେ ନିଜେ ସୁରକ୍ଷା ଭାବରେ ପରିବାର ସହିତ ଆସିକିରି ମାଆଙ୍କୁ ଦର୍ଶନ ଲାଭ କରନ୍ତୁ ଏବଂ ନିଜେ ସୁରକ୍ଷା ରହନ୍ତୁ, ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଯେଉଁ ଲୋକ ଜନସଂଖ୍ୟା ଗହଳି ହେଉଥିଲା, ଆଜିକୁ ଦୀର୍ଘ 30 ବର୍ଷ ଧରିକି ଯେଉଁ ଜନଗହଳି ହେଇଥିଲା, ସେ ପ୍ରଭୁଙ୍କ ଠାକୁରାଣୀଙ୍କ ଦୟାରୁ ଆଜି ଲୋକମାନେ ବହୁତ ଉତ୍ସାହିତ ଥିଲେ। କିନ୍ତୁ କୋଭିଡ଼ ଇଏ ପରିକ୍ରମାରେ ଯେଉଁ ବନ୍ଦ ଥିଲା, ଲୋକଙ୍କର ମନ ବହୁତ ଅଶାନ୍ତି ଥିଲା। ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ଗତ 3 ତାରିଖରେ ଯେଉଁ ଆଦେଶ ଅନୁକ୍ରମେ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ତାହା ଆମେ ଜନସାଧାରଣ ସମସ୍ତେ ବହୁତ ଖୁସି। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ 0 ନାଇଟ୍ ମନା କରାଯାଇଥିବା ବେଳେ ପିକ୍ନିକ୍ ଓ ମନ୍ଦିର ପାଖରେ ଭୋଜି ଉପରେ କଟକଣା ରହିଛି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାଗଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।